ଆମ କେଉଁଝର ଇଏ ଘଡ଼ଘଡ଼ି ମନ୍ଦିର କେଉଁମାନେ କେଉଁଝର ଆଉ ଘଡ଼ଘଡ଼ି ମନ୍ଦିର କେଉଁମାନେ ଆସିଛନ୍ତି କେମିତି ଲାଗେ ଭଲ ଲାଗେ ନା ନାହିଁ କେଉଁଝର ଆଉ ଯିଏ ପ୍ରକୃତରେ କେଉଁଝର ଆସିଛି ସେ ନିଶ୍ଚିନ୍ତ ଘଡ଼ଘଡ଼ି ମନ୍ଦିର ଆସିଥିବ ମା ତାରିଣୀଙ୍କ ଦର୍ଶନ ବି କରିଥିବ ଭଲ ଲାଗିବ ନିଶ୍ଚିନ୍ତ। ଆମ କେଉଁଝର ଇଏ ଘଡ଼ଘଡ଼ି ମନ୍ଦିର କେଉଁମାନେ କେଉଁଝର ଆଉ ଘଡ଼ଘଡ଼ି ମନ୍ଦିର କେଉଁମାନେ ଆସିଛନ୍ତି କେମିତି ଲାଗେ ଭଲ ଲାଗେ ନା ନାହିଁ କେଉଁଝର ଆଉ ଯିଏ ପ୍ରକୃତରେ କେଉଁଝର ଆସିଛି ସେ ନିଶ୍ଚିନ୍ତ ଘଡ଼ଘଡ଼ି ମନ୍ଦିର ଆସିଥିବ ମା ତାରିଣୀଙ୍କ ଦର୍ଶନ ବି କରିଥିବ ଭଲ ଲାଗିବ ନିଶ୍ଚିନ୍ତ। ଆମ କେଉଁଝର ଇଏ ଘଡ଼ଘଡ଼ି ମନ୍ଦିର